આજે અમારે બલાંગીર ટાઉન પીએસર ટીમ આઈઆઈસીંકર નેતૃત્વરે ગોટે ખબર પાઇલે ତା ଭିତରେ ଯେତେବେଳେ ସେ ଖବର ଇଏ ଥିଲା କି ସୋନପୁରରୁ ସମ୍ବଲପୁର ଆଡ଼େ କିଛି କପ୍ ସିରପର ଟ୍ରାନ୍ସପୋର୍ଟେସନ୍ ହେଉଛି, ଆମେ ଯେଉଁ ପ୍ରକାର ଏଇଟା ଗୋଟେ ଡ୍ରାଇଭ ହିସାବରେ ଚାଲିଛି ଗତ କିଛି ଦିନ ଭିତରେ, ତ ଯେତେବେଳେ ସେମାନେ ତାକୁ ଗାଡ଼ିକୁ ଇଣ୍ଟରଭିନ୍ କଲେ ତ ସେ ଗାଡ଼ି ଭିତରୁ ଅରାଉଣ୍ଡ 4000 କପ୍ ସିରପର ବୋତଲ ବାହାରିଛନ୍ତି। ତତ୍ସହିତ 3 ଗାଡ଼ି ଧରାହେଇଛନ୍ତି, 6 ଲୋକଙ୍କୁ ଆରେଷ୍ଟ ବି କରାହେଇଛି, 34,000 ପ୍ଲସ୍ କିଛି ତାଙ୍କ ଠାରୁ କ୍ୟାସ୍ ବି ରିକଭରି ହେଇଛି। ଏଇଟା ଗୋଟେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ତାଙ୍କର ଟ୍ରାନ୍ସପୋର୍ଟେସନ୍ର ଇଏ ଥିଲା, ତା ଭିତରେ ଆହୁରି କିଛି ଫାଇନାନ୍ସର ଆଉ ଜଣେ ଦୁଇ ଜଣଙ୍କର ନାଁ ବାହାରିଛି, ତାଙ୍କ ବି ଆମେ ଟ୍ରାକ୍ରେ ରଖାହେଇଛି। ଏହା ବିଷୟରେ ଗୋଟେ ଯେଉଁ ସପ୍ଲାୟର ଅଛନ୍ତି ତାଙ୍କର ବି ଆମେ ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ୍ କରିବା। ତତ୍ସହିତ କିଛି ରିପିଟ୍ ଅଫେଣ୍ଡର୍ସ ଅଛନ୍ତି ତାଙ୍କର ଏଗେନ୍ଷ୍ଟରେ ବି କିଛି ଆମର ଯେଉଁ ତାଙ୍କର ପ୍ରପର୍ଟି ବଗେରା ରହିବ ତା ଏଗେନ୍ଷ୍ଟରେ ବି ଆକ୍ସନ୍ ଇନିସିଏଟ୍ କରାଯିବ। ଯେଟା ବି ମୁଁ କହିଛି ନାହିଁ ସେମିତି ନାହିଁ, ଲାଷ୍ଟ ଟାଇମ୍ ବି ଆମର ଯେଉଁ ମାର୍ଚ୍ଚ ମାସିଆରେ କରାହେଇଥିଲା ଗୋଟେ ବ୍ୟାଙ୍କର ଆକାଉଣ୍ଟ ଫ୍ରିଜ୍ କରାହେଇଥିଲା ଯେଉଁ ତାଙ୍କର, ସେମିତି ଟାଇପ୍ର ୟା ଭିତରେ ବି ଆମେ ଅଲରେଡ଼ି କିଛି ଇନଫର୍ମେସନ୍ କଲେକ୍ଟ କରାହେଇଛି। ତା ଉପରେ ନିଶ୍ଚିତ ଯେଉଁ ଇନ୍ଭେଷ୍ଟିଗେସନ୍ ରହିବ ସେଇଟା ଆମେ ଆକ୍ସନ୍ ନିଆଯିବ, ଯେଉଁଟାକି ଆମେ କେସ୍ ବି ୟା ଭିତରେ NDPS କେସ୍ ରେଜିଷ୍ଟର ହେଉଛି, ଯେଉଁଟାକି କଡ଼ା ତାର ଶିକ୍ଷା ଅଛି, ସେ ପ୍ରୋସିଜର ଫଲୋ କରିକି ହିଁ କରାହେଇଛି। ୟା ଭିତରେ ଆମର ଟାଉନ୍ IIC ତାଙ୍କର ଟିମ୍ ଲେଡ୍ ବାଇ NK ଭୋଇ ବାରିକ ସବ୍ ଇନ୍ସପେକ୍ଟର ଆଉ ଆମର ସାଇବର ସେଲ୍ର ଟିମ୍ ବି ଭଲ କାମ କରିଛନ୍ତି। ଆମେ ଯେମିତି ଆମ ପୋଲିସ ସମିତି ମିଟିଂସ ରୁହନ୍ତୁ କି ଅଲଗା ଯେତେବେଳେ ବି ଆୱେରନେସ୍ରେ ରୁହେ, ଇନଫ୍ୟାକ୍ଟ ଇଏ ମାଧ୍ୟମରେ ବି ମୁଁ ଲୋକମାନଙ୍କୁ କହିବାକୁ ଚାହିଁବି କି ଏଇଟା କେଉଁ ପ୍ରକାରର ନିଶା ଯେଉଁ ଅଛି ଖରାପ ଜିନିଷ, ଆପଣ ସେଠାରେ ନିଶା ଛାଡ଼ି ଦିଅନ୍ତୁ ଆଣ୍ଡ ନେସେସରୀ ଲିଗାଲ ହିସାବରେ ଆପଣ ବି ଆ ଭିତରେ ଆପଣ ନିଜର ଜୀବନ ଉଦ୍ଧ୍ୱସ୍ତ କରନ୍ତୁ। ଏଇଟା ଗୋଟେ ଆୱେରନେସ୍ ରାଲି ଚାଲିଛନ୍ତି ପ୍ରାୟ, ଯେତେବେଳେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଭିତରେ ବି ଆମେ ୟା ଉପରେ ବି ତାକୁ ଫୋକସ୍ କରାଯାଇଥିଲା। ତ ଇଏ ରାକେଟ୍ର ତ ନାହିଁ, ବଟ୍ ଆମେ ଯେଉଁ ପ୍ରକାର ସର୍ଭେଲାନ୍ସ ରଖିଛୁ ଆମର ଗୋଟେ କନ୍ସର୍ଟେଡ୍ ଡ୍ରାଇଭ ହିସାବରେ ୟା ଭିତରେ ଆମେ ଡିସ୍ରପ୍ସନ୍ ହେଇଦେଉନାହିଁ। ତା ଭିତରେ ଯେତେବେଳେ ବି ଏଠି ଆମ ଜିଲ୍ଲାରୁ ଟ୍ରାନ୍ସପୋର୍ଟେସନ୍ ହେଲେ ବି ଆମେ ତାକୁ ଅଟକାଇକି ତା ଆଗେନ୍ଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଏ। କପ୍ ସିରପ୍ର ଯେଉଁ ୟୁଜ୍ ଯେଉଁଟା ରହୁଛି ତା ପାଇଁ ଅଲଗା ପର୍ପସ୍ ପାଇଁ ହେଉଛି, ତ ଆମର ଆଇନ କହୁଛି କି ଯେଉଁ ଅଗର ଡକ୍ୟୁମେଣ୍ଟ ତାଙ୍କ ପାଖରେ ନଥିଲେ କି ଏଇଟା ଆପଣଙ୍କ ଥଣ୍ଡା କି କାନ ଠିକ୍ କରିବା ପାଇଁ ନିଆଯାଉଛି ତାହେଲେ ସେଇଟା ଇଲିଗାଲ୍ ହେଉଛି। ମ୍ୟାନୁଫ୍ୟାକ୍ଚରିଂ ଆଉ ସେ ପାର୍ଟ ଯେଉଁ ଷ୍ଟେଟ୍ରେ ଅଛି ସେଠିରେ ସେ କନ୍ସଲ୍ଟେଡ୍ ଅଥରିଟି ଦେଖାଇ ଦେଉଛନ୍ତି। ଲିଗାଲ୍ର ଯେଉଁ ପ୍ରକାରେ ଅଛି, ଭାରତ ମାନେ ଛୋଟ ଦେଶ ନାହିଁ, ଆମର ଯେତେ ଲୋକଙ୍କର ଡିମାଣ୍ଡ ଅଛି ସେ ମେଡିସିନାଲ ତାଙ୍କ ଆପ୍ରୁଭାଲ ନେଇକି କରୁଛି ନାହିଁ, ବଟ୍ ଯେଉଁ ପ୍ରକାରେ ମୁଁ କହିଲି ଆମର ଏ ଯେଉଁ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କି କିଛି ଆମର ଇଏ ଏକ୍ସାଇଜ୍ ରିଲେଟେଡ୍ ଲିକର ରିଲେଟେଡ୍ ଯାତ୍ରା ସମୟରେ ଆମେ ଆହୁରି ଷ୍ଟ୍ରିକ୍ଟ କରାହେଇଛି। ତ ଆମେ ବି ଯେଉଁ ପ୍ରକାର ଏମିତି ଆଣ୍ଟିସିପେସନ୍ ହିସାବରେ ଅଗର କହିବାକୁ ହେଲେ ସେମିତି କିଛି ଅଗର ଆସୁଛି ତ ଆମର ଗୋଟେ ସ୍ପେଶାଲ ଟିମ୍ ବନାଇକି ଆଣ୍ଟି ଡ୍ରାଇଭ୍ ତାର ବି ଆମେ କରାହେଉଛି, ଯେଉଁଠି ବି ମିଳୁଛି ତାର ବି କେସ୍ ହେଇଯାଉଛି। ଠିକ୍ ଅଛି, ଚଲ।